ଗୋଟେ ପଟେ ରାଜ୍ୟର ରାଜ୍ୟବାସୀ ଯଦି କହିବା ତାତିରେ ଆଉଟୁ ପାଉଟୁ ହେଉଛନ୍ତି, ଅନ୍ୟପଟେ ଗୃହିଣୀ ମାନେ ଯେଉଁମାନେ ଘରେ ରହିଛନ୍ତି ସେମାନେ ଆଳୁ ରେଟ୍ ପାଇଁ କେଉଁଠି ନା କେଉଁଠି ସେମାନେ ବି କଲବଲ ହେଉଛନ୍ତି। ଇଏ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି। ଆମେ ଲଗାତାର ଭାବରେ 10 ଦିନ ଧରି ଦେଖୁଛେ ଆଳୁର ରେଟ୍ ବଢି ବଢି ଚାଲିଛି। ପ୍ରତିକ୍ରିୟା ସିଧାସଳଖ ନେବା, କାରଣ କ'ଣ ଆଜ୍ଞା? କାହିଁକି ଇଏ ଯେଉଁ ହଠାତ୍ ଆଳୁର ଦର ବଢ଼ିବା, କାହିଁକି ଆଳୁ ରେଟ୍ ବଢ଼ୁଛି, କାରଣ କ'ଣ, କେଉଁଠି ରହିଯାଇଛି କି ଅସୁବିଧା ଯେଉଁଥିପାଇଁ ଆଳୁ ରେଟ୍ ବଢ଼ୁଛି? ଦେଖନ୍ତୁ, ଆପଣ ଯଦି ବିଗତ କିଛି ବର୍ଷ ହେଲା ଦେଖିବେ, ଅନୁଧ୍ୟାନ କରିବେ, ତାହେଲେ ଆମର ଯେଉଁ ଉତ୍ପାଦନ ଦିନକୁ ଦିନ କମି କମି ଚାଲିଛି, ତା ସହିତ ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ି ବଢ଼ି ଚାଲିଛି। ଆପଣ ଗୋଟିଏ ପଟେ ମୁଁ କହିବି, ଏଇଟା ଗୋଟିଏ ସରକାରଙ୍କର ପଲିସି ଯୋଗୁଁ ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ଏଥିପାଇଁ ସରକାରଙ୍କ ପଲିସି ପାଇଁ କହିବାକୁ ଚାହୁଁଛି, ସରକାର 85 କୋଟି ଲୋକଙ୍କୁ ମାଗଣା ଖାଇବା ଦେବା ପାଇଁ 5 ବର୍ଷ ପାଇଁ ଡିକ୍ଲାର କରିଛନ୍ତି। ତ ଯେଉଁମାନେ ଶ୍ରମଜୀବୀ ଅଛନ୍ତି ସେମାନେ ଆଜିକାଲି ଆଉ ଶ୍ରମ କରିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି, ତେଣୁ ଅଧିକାଂଶ ଜମିରେ ପଡ଼ିଆ ରହୁଛି, ଚାଷ ହେଇପାରୁନାହିଁ। ଆଉ ଯଦି ବି ଚାଷ ହେଉଛି, ପ୍ରଡ଼କ୍ସନ୍ କଷ୍ଟ ମିଶିଲା ପରେ ସେ ଅଧିକା ରେଟ୍ ରହୁଛି। ଆଜି ଯଦି ଆମେ ଦେଖିବା, ଗୋଟିଏ କିଲୋ ଆଳୁ ଆମେ ଉତ୍ପାଦନ କରିବା ପାଇଁ କେତେ ପଇସା ଖର୍ଚ୍ଚ ହେଉଛି, ତା ସହିତ ଆମର ରାଜ୍ୟରେ ପ୍ରାୟ 14 ଲକ୍ଷ ଟନ୍‌ରୁ ଅଧିକା ଆମର ଆଳୁ ଦରକାର ଥିବା ସମୟରେ ମାତ୍ର 80,000 ଟନ୍ ଆଳୁ ଆମେ ଉତ୍ପାଦନ କରୁଛେ ଆମ ରାଜ୍ୟରେ, ଆଉ ବାକି ରେଷ୍ଟ ଆମେ ପଡ଼ୋଶୀ ପଶ୍ଚିମବଙ୍ଗ ଏବଂ UPରୁ ମଧ୍ୟ ଆଣୁଛେ। ତେଣୁ ଏ ପରିପ୍ରେକ୍ଷୀରେ ସେଠାକାର ଯାହା ରେଟ୍ ହେଉଛି ସେଇ ରେଟ୍ ଅନୁସାରେ ଏଠାରେ ରେଟ୍ ମଧ୍ୟ ହେଉଛି। ତେବେ ଇଏ ଯେଉଁ ପରିସ୍ଥିତି ଆସୁଛି, ଦିନକୁ ଦିନ ଆପଣ ଦେଖିବେ ଏଇ ଯେଉଁ କର୍ପୋରେଟ୍ ହାଉସ୍ ଯେତେବେଳେ ଆପଣଙ୍କର ଏଇ ଯେଉଁ ଜିନିଷ ଗୁଡ଼ିକରେ ପ୍ରବେଶ କଲେ, ଦର ଗୁଡ଼ିକ ଅତି ତୀକ୍ଷ୍ଣ ଏବଂ କ୍ଷିପ୍ର ଗତିରେ ବଢ଼ିବାରେ ଲାଗିଛି। ଆପଣ ଯଦି ବିଗତ ଏବେ 5-7 ବର୍ଷ ଦେଖିବେ, ଏଇ କର୍ପୋରେଟ୍ ହାଉସ୍ ଏ ଭିତରେ ଏସେନ୍ସିଆଲ କମ୍ୟୁନିଟି ଯେଉଁ ଡିଲ୍ କରିବା ପୂର୍ବରୁ ଦେଖିବେ ଏବଂ ତା ଏବେ ଦେଖିବେ, ଆ ଭିତରେ ବହୁତ ବାଦ ଆଗ ସେତେବେଳେ ଥିଲା ଆପଣ କୁଇଣ୍ଟାଲରେ 5-10 ଟଙ୍କା 20 ଟଙ୍କା ବଢ଼ିଯାଉଥିଲା, 5-10 ଟଙ୍କା 20 ଟଙ୍କା କମିଯାଉଥିଲା। ଆଜିକାଲି ଏଭଳି ପରିସ୍ଥିତି ଆଣି 500 ଟଙ୍କା ବଢ଼ିଯାଉଛି, 500 ଟଙ୍କା କମିଯାଉଛି। ଏ ପରିପ୍ରେକ୍ଷୀରେ ନା ଆମେ ବଢ଼ିଲେ ଲାଭବାନ ହେଇପାରୁଛୁ, ନା କମିଲେ ଆମର କ୍ଷତି ହେଉଛି। କୋଲ୍ଡ ଷ୍ଟୋରେଜ ମୁଖ୍ୟତଃ ଆମେ ଯେତେବେଳେ ଦେଖୁ, କୋଲ୍ଡ ଷ୍ଟୋରେଜ ମଧ୍ୟ ଯଦି ଦେଖିବା ଓଡ଼ିଶାରେ, ଯାହା ମନ୍ତ୍ରୀ ବିଧାନସଭାରେ ପ୍ରତିକ୍ରିୟା ରଖିଥିଲେ, 98ଟି କୋଲ୍ଡ ଷ୍ଟୋରେଜ ବର୍ତ୍ତମାନ ଅଛି, କିନ୍ତୁ ତା ଦେହରୁ 36ଟି କୋଲ୍ଡ ଷ୍ଟୋରେଜ କାମ କରୁଛି। ଇଏ ଗୋଟେ ବଡ଼ ଅସୁବିଧା ବୋଲି 36ଟି ମଧ୍ୟ କାମ କରୁନାହିଁ, ଆକ୍ଚୁଆଲି କାମ କରୁଛି 20-22ଟି କାମ କରୁଛି ଏବଂ 13-14ଟି ଏ ଭିତରେ ପୁଣି ସେମାନେ ମଧ୍ୟ ସେଗୁଡ଼ାକ ଅଚଳ ହୋଇକି ପଡ଼ିଲାଣି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କର ଆନ୍ତରିକତା ରହିବା ଦରକାର। ସରକାର ଯଦି ବୁଝୁଥାନ୍ତି ଯେ ଖାଲି ଆମେ ଲୋକଙ୍କୁ ଅଳସୁଆ କରିବା, ମାଗଣା ଦେଇଦେଲେ ଆମକୁ ଭୋଟ୍ ମିଳିବ, ତାହେଲେ ଆଗାମୀ ଦିନରେ ଇଏ ଏକ ବଡ଼ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଆପଣ ଦେଖନ୍ତୁ, ଆପଣ ଯଦି ଖାଲି ଯେ ଭାରତ କଥା ମୁଁ କହୁନାହିଁ କି ଓଡ଼ିଶା କଥା କହୁନି, ଆପଣ ଦେଖିବେ ସାରା ପୃଥିବୀ ପରିପ୍ରେକ୍ଷୀରେ ଦେଖିବେ, ଆପଣଙ୍କ ବିଭିନ୍ନ କୃଷି ବୈଜ୍ଞାନିକମାନେ ଏବଂ ଯେଉଁମାନେ ପାଗ ବିଶେଷଜ୍ଞ ଅଛି ମଧ୍ୟ ଯେଉଁମାନଙ୍କର ରହୁଛି, ସେମାନେ ଅଲରେଡ଼ି କହିସାରିଲେଣି ଯେ ଉତ୍ପାଦନ କମି କମି ଯାଉଛି। ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଇଏ ମରିଚିକା ପଛରେ ନ ଦୌଡ଼ି ବାସ୍ତବତା ଭିତରେ ଦୌଡ଼ିବା ପାଇଁ ମୁଁ ଅନୁରୋଧ କରୁଛି। ତୁରନ୍ତ ବ୍ୟବସାୟୀ ସଂଗଠନ ସହିତ ଆଲୋଚନା କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛନ୍ତି। ଶୀତଳ ଭଣ୍ଡାର ଶୁଣନ୍ତୁ, ଯେଉଁମାନେ ବି ଏଇସବୁ ଜିନିଷ ଭିତରେ ସଂଶ୍ଲିଷ୍ଟ ଅଛନ୍ତି, ସମସ୍ତଙ୍କର ମତାମତ ଦରକାର। ଆପଣ ଶୀତଳ ଭଣ୍ଡାର ନୁହେଁ, ଆପଣ କୃଷି ଶ୍ରମିକଠୁ ଆରମ୍ଭ କରି ଏବଂ ଶ୍ରମିକମାନଙ୍କଠୁ ଆରମ୍ଭ କରି ଆପଣଙ୍କର ଶୀତଳ ଭଣ୍ଡାର ଅଛି, ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ଇଏ ସମସ୍ତଙ୍କୁ ନେଇକରି ଆମେ ସମସ୍ତଙ୍କୁ ଯାଇକି ଯଦି ଆଲୋଚନା କରିବା ତାହେଲେ ହେବ। କିନ୍ତୁ ଗୋଟିଏ କଥା ମୁଁ ଏଠାରେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଏବେ ବି ଯେଉଁ ରେଟ୍ ସବୁ ଅଛି, ଆଜି ଅନେକ ସମୟରେ ଅନେକ ଜାଗାରେ ଅନେକ ପ୍ରକାର ଦର ଆସୁଛି, ତାକୁ ଗୋଟିଏ ମାନେ ମିନିମମ୍ ଲାଭ ରଖିକରି ବିକ୍ରି କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରିବି। ଜିଲ୍ଲାପାଳମାନେ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗୋଟିଏ ମିଟିଂ କରିକିରି ବ୍ୟବସାୟୀଙ୍କୁ ଡାକିକିରି କ'ଣ ରେଟ୍ ହେଇପାରିବ ତାହା ନିଶ୍ଚିତ କରନ୍ତୁ। ଏବଂ ଗୋଟିଏ ଅଟକାଇବାକୁ ଚାହିଁବି, ଆପଣ ଗୋଟିଏ କଥା ମଧ୍ୟ କହିଲେ କି କେଉଁଠି ନା କେଉଁଠି କୃଷି କମୁଛି, ଆପଣ ଭାବୁଛନ୍ତି କି ଚାଷୀମାନଙ୍କୁ ପ୍ରୋତ୍ସାହନ କମ୍ ଦିଆଯାଉଛି ଆଳୁ ଚାଷ ପାଇଁ? ନାଇଁ, ଆଳୁ ଚାଷ ପାଇଁ ପ୍ରୋତ୍ସାହନ କଥା ସେ ଯେତିକି ଗୁରୁତ୍ୱ ନୁହେଁ, ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ କରି ରଖିବା କଥା, ଯେମିତି ଆପଣଙ୍କର ଜଳସେଚନ ବ୍ୟବସ୍ଥା,
आलु चाष जेको चाष करवा भितर तर आर्थिक जो असुविधा अच्छी जो अर्थर आरेंजमेंट करवा कदा जमी बैंक रु अर्थ सरकार दिंडम पड़ते आम बैंक दौचु कितु बास्तव से बैंक रु ऋण पापर ना आप देखिए आलु चाष विशेषकर आपंकर वेस्टर्न ओडिशा बेसी हुए से चाष गुड़ा जोटा हुए से रायपुर व्यवसायी बहुत दबदबा रहे से रायपुर व्यवसाय आलु चाष करवा पूर्व फाइनान्स करता से सहित गोटे अघोषित एग्रीमेंट होता है जहाँ प्रडक्शन हो पुणी रायपुर जी रायपुर पुणी अतरे ओडिशा आसो आदर ना ना ये कमीबा देखु आपको जदि प्रकृत भाव देखा जाए आम राज्य जदि आम उत्पादन बढ़े पार मुझे कही रखुचे यठार 1968 मसीह आम ओडिशा जिते चाष होता तार जस्ट डबल चाष होता आपणकर वेस्ट बेंगल एवं आमे पर हेक्टर पिछा ओडिशा रे अधिक उत्पादन होता चाषी को प्रोत्साहन ना कोल्ड स्टोरेज रही आवश्यकता अच्छी से ना इनफ्रास्ट्रक्चर अभाव जो आलु दरदाम वृद्धि पाउछि जो चाषी टे यार उपयुक्त मूल्य पाई अंपटे अगर राज्य पर निर्भर करने को पड़ी जो गत 10 दिन मध्य आलु दर 10 टंका वृद्धि पाइबा ये समस्त मुंडार कारण पलटि तुरंत राज्य सरकार एथपाई पदक्षेप नबार आवश्यकता रही है। बहुत बहुत धन्यवाद चिन्मय साहू भुवनेश्वर प्रतिनिधि आम सहित जोड़े अधिक सूचना देते। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।